କାଲି ରାତିରେ ବୋଉ କହିଲେ କେତେ ଆଉ ରୁଟି ଖାଇବି, ବୋର୍ ହେଇଗଲିଣି ରୁଟି ଖାଇ ଖାଇ, ଆଜି କିଛି ବନା ଭଲ ଜିନିଷ। ମୁଁ କହିଲି ପକୁଡ଼ି ବନେଇଦେବି କି, ଏ ଯେଉଁ ପାଗ ଯାକ ଦେଇଛି ପକୁଡ଼ିଟା ପୁରା ପରଫେକ୍ଟ ଫିଟ୍ ହେବ। ଚାଲିଲି ରୋଷେଇ ଘରକୁ, ପିଆଜ କାଟିଦେଲି, ତା ସାଙ୍ଗକୁ କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଅମୃତଭଣ୍ଡା ଫାଳେ ପଡ଼ିଥିଲା ତାକୁ ଫ୍ରିଜ୍ରେ, କହିଲେ ତାକୁ କାହିଁ ୱେଷ୍ଟ କରିବି, ଅମୃତଭଣ୍ଡା ପକୁଡ଼ି କଲେ ବହୁତ ବଢ଼ିଆ ଲାଗିବ। ଚୋପାକୁ ଚାଞ୍ଚି ଚୁଞ୍ଚି ତାକୁ ବି କାଟିଦେଲି, ତାକୁ ମିଶେଇ ତା ଦେହରେ ବେସନ ପକେଇଲି, ତାପରେ ତା ଉପରେ ହଳଦୀ ଟିକେ, ଲଙ୍କାଗୁଣ୍ଡ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଲୁଣ ସ୍ୱାଦ ଅନୁସାରେ। କିଛି ଫାଲତୁ ମସଲା ମସଲି ପକେଇବାର ନାହିଁ, ସିମ୍ପଲ ଲୁଣ ହଳଦୀ ବାକି ଆଉ କିଛି ନାହିଁ। ତାକୁ ପକେଇ ଦେଇକି ଭଲରେ ତାକୁ ଗୋଳେଇ ଦେବ ବେସନ ସାଙ୍ଗରେ। ତାପରେ ସେଥିରେ ଦେଖିବ ଯେତିକି ପାଣି ଦରକାର, ହାଲକା ହାଲକା ଅଳ୍ପ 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 ମିଶେଇକି ଏତିକି ହିଁ କନସିଷ୍ଟେନ୍ସି ପର୍ଯ୍ୟନ୍ତ ପାଣି ମିଶେଇବ। ତାପରେ ମୁଁ ତେଲ ଅଲରେଡ଼ି ଫାଷ୍ଟରୁ ବସେଇ ଦେଇଥିଲି ଗରମ ହେବା ପାଇଁ, ସେଥିରେ ପକେଇଦେବା ଆମର ପକୁଡ଼ିକୁ ଧୀରେ ଧୀରେ ଅଳ୍ପ ଅଳ୍ପ ଛୋଟ ଛୋଟ କରି। ଆଉ ସିଏ ଏବେ ଦେଖ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ତାକୁ ମୁଁ କାଢ଼ିଦେଲି ପିଆଜ ଆଉ କଞ୍ଚା ଲଙ୍କା ସହିତ, ନେଇକି ଦେଇଦେଲି ଆମର ଶାଶୁ ମାଆଙ୍କୁ ଖାଇବା ପାଇଁ। ସନ୍ତାଣୀଙ୍କର ନିଦ ଆଜି ଶୀଘ୍ର ଭାଙ୍ଗି ଯାଇଛି, ସେଇଥିପାଇଁ ସିଏ ଆଜି ମୋ ସାଙ୍ଗରେ ମିଶିକି ଆଗମନ କରୁଛନ୍ତି ରୋଷେଇ ଘରକୁ। ଦେଖୁନା କେତେ ଖୁସି ହେଉଛି। ଏଠି ଆମ ମା ଝିଅର ସିଚୁଏସନ୍କୁ ଦେଖିକି ଗୋଟେ ଗୀତ ମନେ ପଡ଼ିଯାଉଛି ମୋର, ତେରା ଧିଆନ କିଧର ହେ ରେ ତେରା ଇରୁ ଇଧର ହେ। ଯେତେବେଳେ ଆମେ ସାଙ୍ଗ ହୋଇ ବସି ପକୁଡ଼ି ଖାଉଥିଲୁ, ବୋଉ କହିଲେ କାଲି କ'ଣ ବନେଇବୁ? ମୁଁ କହିଲି କ'ଣ ବନେଇବି, କିଛି ତ ପରିବାପତ୍ର ସରିଯାଇଛି। ବୋଉ କହିଲେ ଟିକେ ମଟର ତରକାରୀ କରିବୁ, ଯେତେବେଳେ ମଟର ବତୁରା ହେଇଥିଲା। ଆଉ ମଟର ତରକାରୀଟା ବି ଆମ ବୋଉଙ୍କର ଗୋଟେ ଫେଭରେଟ୍ ଆଇଟମ୍ ଭିତରୁ ଗୋଟେ। ମଣିମା କହିଛନ୍ତି ଯେତେବେଳେ ଆଦେଶ ତ ପାଳନ କରିବାକୁ ହିଁ ପଡ଼ିବ, ତ ବନେଇଦେଲି ମଟର ତରକାରୀ। ସରି ଘୁଗୁନି।